ଭଗବାନ ବାବୁ ଧୀରେ କଥା କୁହନ୍ତୁ ବୋଲେ ଆମ କଥା ସେମାନେ କାନରେ ପଡିଯିବ ହୁଏତ ସେମାନେ ପହଞ୍ଚେଇ ପାରନ୍ତି। ମୁଁ ଗୋଟେ କଥା ବୁଝିପାରୁନି ଏଇଠୁ 500 ମିଟର ଗଲା ପରେ ମୋ ଫ୍ୟାକ୍ଟ୍ରି ପଡିବ ଯଦି ମୋର କିଛି ଅସୁବିଧା ହୁଏ ତାହେଲେ ଫ୍ୟାକ୍ଟ୍ରିର ଶହ ଶହ କର୍ମଚାରୀ ଷ୍ଟାଫ୍ ଆସି ପହଞ୍ଚିବେ ଏଇ କଥା ଜାଣିଲା ପରେ ବି ସେ ମୋ ଗାଡି ଉପରେ ଗୁଳି କଲା କାହିଁକି? ଜୀବନରୁ ମାରିଦେବା ପାଇଁ ଜୀବନରୁ ମାରିଦେବା ପାଇଁ ଆପଣ ଜାଣିଛନ୍ତି ଯେତେ ଭାଇର ଗୋଟେ ପ୍ରୟାସ କରିଗଲା ମୁଁ ଜାଣିପାରିଲି ଆପଣଙ୍କୁ କିଏ ଆଟାକ କରୁଛି ମୁଁ ସାଙ୍ଗେ ସାଙ୍ଗେ ଆଟାକ ସାଇଡ କରିଦେଲି ତାମାନେ ସବୁ ଯାକ କରି ଆପଣଙ୍କ ଧୀରେ ବାର୍ତ୍ତା ଦେବ ଭାଇ କଣ ମତେ ବର୍ତ୍ତମାନ ପୋଲିସରେ ଫୋନ କରିବାକୁ ଘରକୁ ଫେରିଲା ବେଳେ ଦେଖିଲେ ଆପଣଙ୍କ ଗାଡ଼ିଟା ସାଇଡ୍ ହେଇ ପଡୁଛି ମୁଁ ଭାବିଲି ଗୋଟେ ଆପଣ ଘଟଣା ଘଟୁଛି ଚାଲି ଆସିଲେ ପିଲାଙ୍କୁ ମନ ଠିକ କେହି ଜଣେ ଲୋକ ମୋ ଉପରକୁ ମୋ ଗାଡି ଉପରକୁ 3 ରାଉଣ୍ଡ ଗୁଳି ଫାୟାର କରିଛି ଜୀବନ ମତେ ଆମେ ଟିକେ ଚାଲି ଆସିଲୁ ମତେ ଲାଗୁଛି ପୁରା ସାଟିସ୍ ଫେରା ଭଳିଆ ଲାଗୁଛି କହୁଛୁ 10:30 ପାୱାର କଟ ସନ୍ଧ୍ୟାରେ ଆପଣ କାହାରିକି ଦେଖିପାରିବେ ଆଜି ଭିତରେ କାମ ପଇସା ପାଇଁ ଚେଷ୍ଟା କରୁଛନ୍ତି ସାର୍ ଆପଣ ଯୋଉ କଭର ଦେଖାଯାଉଛି ସେ କଭରଟା ଆରପଟେ ଲୁଚି ଯାଆନ୍ତୁ ମୁଁ ଫ୍ୟାକ୍ଟ୍ରି ଫୋନ କରୁଛି ଲେବର ନ ଆସିବା ପର୍ଯ୍ୟନ୍ତ ଆପଣ ଜମା ତମେ ଠିକ ଅଛ ସେ ମତେ ଆଟାକ୍ କରୁଛି ମୁଁ ତ କେବେ ଛାଡ଼ିବିନି କିନ୍ତୁ ମୋ ସେଲ୍ଫ ଡିଫେନ୍ସ ଦରକାର ୟୁ ଆର୍ ରାଇଟ୍ কাম কলানি তরোয়াল ମୋ ସହିତ ବଞ୍ଚି ଯାଇପାରିବନି ଲାଇନ୍ ଆସିବା 2 ମିନିଟ୍ ବାକି ଅଛି ଆର ଭିତରେ କାମଟା ବଢେଇଦେ କେମିତି ବଢେଇବି କେମିତି କାମ ବଢେଇବି ସେ 2 ଜଣ ପାଇଲେ ସିନା କାମ ବଢେଇବି ତା ଡ୍ରାଇଭର ଗୁଣି ପୁରାକୁ ଖୋଜି ଖୋଜି ମୁଁ ଅଛି ଏଠି ଘରେ ଗଲେ ଗଲେ ସେ ଦିଟା ସେ କନଭର୍ଟ ତଳେ ସେ ବୁଢାକୁ ଲୁଚେଇ ଦେଇଛି ବୁଢାକୁ ଲୁଚେଇ ଦେଇଛ ମାନେ ତମେ ଜାଣିପାରୁନି ଆମେ ପ୍ଲାନ୍ କରି ଆଟାକ୍ କରିଛୁ ବୁଢାକୁ ଗାଡ଼ି ସର୍ଚ୍ଚ କରିଦେଇଛୁ ତମେ ପାଖ ଘରେ ଛାଗଳ କୋଡ଼ିଆ ସେଦିନ ଧ୍ୟାନ ମିଳୁଛି ଏଇଟା ନାଇଟ୍ ୱାଚମ୍ୟାନ୍ ଶମ୍ଭୁ ସରିଗଲା ମାନେ ସରିଗଲା କଣ ସାମାନ୍ୟ ୱାଚମ୍ୟାନ୍ ଟଙ୍କା 50,000 ଘରେ ଦେଲେ ଜୀବନ ସାରା ପାଟି ଚୁପ୍ କରି ରହିବା 50 ଲକ୍ଷ ଟଙ୍କା ଦେଲେ ବି ସମୟ ମୋ ପାଟି ବନ୍ଦ କରିବାକୁ ମିଛ ତା ପାଇଁ ମହାପାପ ମାଲିକ ତା ପାଇଁ ଈଶ୍ୱର ସଦର ପ୍ରକାଶୀ ତା ଟଙ୍କା ଯଦି ଲୋଭ ନାହିଁ ତା ସ୍ତ୍ରୀ ପିଲା ଛୁଆକୁ ମୁଁ ଉଠେଇ ନେବି ପରିବାର ପ୍ରତି ଲୋଭ ଥିବ ନା ପିଲା ଛୁଆ ସେ ତ ଜମା ବାହା ହେଲେ ପିଲା ଛୁଆ ଆସିବ ମାନେ ଅଭିଆରୀ ଷଣ୍ଢ 5ଟା ବୟସ ତା ଦେହରେ ବଳ ଅଛି ତା ବାବଦରେ ତମେ ଏତେ କଥା ଜାଣିଲ তুমি ନିଜ କ୍ଷମତା ଜାଣିବ ତା ଘରକୁ ଆଉ ଯାଇପାରିବିନି ମୋ ଭଉଣୀ ବନ୍ଧୁ କରିଯିବେ ଧରିଲ ବାବୁ ଆଜ୍ଞା ଯାହା କରିବା କଥା ଆପଣ କରନ୍ତୁ ନା ଯଦି ଜୀବନ ପ୍ରତି ମମତା ଅଛି ଚୁପଚାପ ଚାଲିଯା ତାହେଲେ ବସୁନ୍ଧରା ବୁଢା ସହିତ ତୁ ସ୍ୱାମୀ ଉପରକୁ ଟିକେ କାଟିବ
পুলিশ ফাইলে বলা মহেশ্বর জমে প্রপার্টি ডিলার জমি মাফিয়া চল বল বস্তিয়া ହଁ ସାର୍ ତାଙ୍କ ଡ୍ରାଇଭର ଦିନେ ମତେ କଲ୍ କରିଛ ଆମେ ଆସିକି ପହଞ୍ଚିବୁ। ଡ୍ରାଇଭର ପରିଣାମ ଉପରୁ 3 ରାଉଣ୍ଡ ଗୁଳି ଚଲେଇଥିଲା ସୌଭାଗ୍ୟ ସେଟା ବଞ୍ଚିଯିବାରୁ ଏ ଖଣ୍ଡାର ହାଣି ମାରିଦେବାର ବସିଥିଲା। ଆପଣ ଆଇଲେ ବୋଲି ମୁଁ ସେଭ୍ ହେଇଗଲି। ଦେଖୁନାହାନ୍ତି ଖଣ୍ଡାଟା ଖବର ଲାଗି। ଓ ମାଇ ଗଡ୍, ଏତ ବଡ଼ କ୍ରିମିନାଲ ଏଇଟା। ବସୁଧରା ବାବୁଙ୍କ ବୈଠକ ପ୍ରତିଷ୍ଠିତ ଭଦ୍ର ବ୍ୟକ୍ତିକୁ ଏ ଅପରାଧୀ ମର୍ଡର କରିବାକୁ ନଥିଲା। ଏପଟେ ତାଙ୍କ କମ୍ପାନୀର ନାଇଟ୍ ୱାଚମ୍ୟାନ ବିଶ୍ୱାସ କରନ୍ତୁ ମୁଁ ହଉଛି ବାଲେଶ୍ୱରରେ କଣ ମାଟିମୁଣ୍ଡ ହେଇଛି ସେଇ ଆକ୍ରୋଶରୁ ଇଏ କଣ ମାରିଦେବା ବସିଥିଲା। ଆଉ ଓ नो ଅନେକ ଚାଲିଯିବ এইটা তোর হাত করা কি এইটাকে হাত তুলে দাও। ନାଇଁ ସାର୍ କହିଯାଆନ୍ତୁ ସବୁ ଭାଇ ନୁହଁ ଆମ ବାବୁଙ୍କୁ ଏଇ ଚୁଲପୁଲ ବାବୁ ମାରିବାକୁ ବସିଥିଲେ। अबे तू विश्वास है अबे ड्राइवर वाचमैन सब मिल सही करे ଭଲ ମଣିଷ ମାରିଦେବା ବସିଲ पुलिस ଆସିଲାକୁ ଶୁଆ ତମେ ସମସ୍ତ ଓଲଟି କରୁଛ। पुलिस सरकार को समान होगी तू उल्टी है तू रात क्या ବାବୁ এই হচ্ছে প্রকৃত ক্রিমিনাল এই দুর্বল বস্তিয়া কিন্তু সম্পূর্ণ কিন্তু ମୁଁ ଆପଣଙ୍କ କଥାରେ ଏକମତ ହେଇପାରୁନି। ଯଦି ସବୁ କ୍ରିମିନାଲ ନୁହଁ ତାହେଲେ ସେ ଏଯାଏ ଚୁପ୍ ରହିଛି କାହିଁକି? ଯୋଉ କଥା ଆପଣ ମତେ କହୁଛନ୍ତି ସେ ତ କହିପାରନ୍ତା। ସେ କେମିତି କହିବେ ସାର୍ ସବୁ ଭାଇ ପିଲାଙ୍କର କଥା କହିପାରେନି ମାନେ ମୁଁ କସିଏ ତାମାନେ ତମେ କଥା କହିପାରନି। ଓକେ ମିଛ କହି ପୁଲିସ ଚାକିରିରେ ଭିଡ଼ି ବିକିବାକୁ ଚେଷ୍ଟା କରୁଛୁ। ଜଣେ ନିରୀହ କଥା କହିପାରୁନଥିବ ମଣିଷକୁ ତୋ ହାତ ପଠାଇବାକୁ ଚାହୁଁଛୁ। ହିସାବରେ ତୋର ସ୍ମରଣ ଅନେକ ଅଛି ନା ଆଜି ଆଜି ଏ ଦୁନିଆକୁ ଡାକି ଏ ସହରରେ ତ ଭଦ୍ର ମୁକାମ କରିଦେବେ। এইটা আপনার হাত করা পকে ফসানি ফুসানি মেরে হাত অন্তরা করাও। আমি কেউ আপনাকে ইনফর্ম করছি আসুচ্ছে বুঝুন বাবু আপনার থানাকে কন্ট্যাক্ট করবে। আসুচ্ছি সম্ভব আসবে আসুচ্ছি মুসলমান কেমন মুসলমানের সৈন্য আমার দিকে আমাদের দূর বসে আছে দল ভাই আজি ମୋ ହାତର ହାତ କରା ପିନ୍ଧି ହାଜତ କରୁଛି। କାଲି ସକାଳେ ପେପରରେ ବଡ ବଡ ଅକ୍ଷରରେ ବାହାରିବ ଜମି ମାଫିଆ চুলবুল বস্তিয়া গিরফ। জমি মাফিয়া চুলবুল বস্তিয়া গিরফ।
ପକେଟ କାଟି 14 ବର୍ଷର ଭାବରେ ମୁଁ ଚକୁ ଧରିଛି 18 ବର୍ଷରେ ମୁଁ ଡବଲ ମର୍ଡର କରିଛି ଏକୋଇଶରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ମୁକୁଟ ପିନ୍ଧିଛି ବାପୁ ମୁଁ ଆମେ ସମସ୍ତେ ମିଶି ସାଥି ଦେବୁ ଏଟା ଜେଲରୁ ମୁକୁଳି ପାରିବନି ତୁ ଠିକ କହିଛୁ ସେ କେବେ ଜେଲରୁ ମୁକୁଳି ପାରିବନି ହେଲେ ମୁଁ ଗୋଟେ କଥା ଭାବୁଛି ଶମ୍ଭୁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତା ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା ସତରେ ଶମ୍ଭୁ ତମେ ଆଜି ମୋ ପାଇଁ ଦେବଦୂତ ପାଲଟି ଯାଇଛ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିଯିବି